ଅନୁଭବ ମହାନ୍ତିଙ୍କ ବାହାଘରକୁ ନେଇକି କଣ କହିବେ? ନା ବାହାଘର ସିଜିନ ଚାଲିଛି, ବାହାଘର ହଉଛି, ଏଇଟା କିଛି ଗୋଟେ ନୂଆ କଥା ନୁହଁ। ଆଉ କିଛି ଦିନ ପରେ ଦେଖିବେ ସଂସାର ସମସ୍ତଙ୍କର ବାହାଘର ହଉଛି। ବାହାଘର କାହାର ବନ୍ଦ ନାହିଁ, ବାହାଘର ଚାଲିଛି। ଆଉ ଏଇଟା କିଛି ଗୋଟେ ଇଏ ନୁହଁ, ତାଙ୍କ ଭାଗ୍ୟରେ ଅଛି ବାହା ହେବା ପାଇଁ, ସେ ବାହା ହେଲେ କିଛି ନାହିଁ। ମୋ ଭାଗ୍ୟରେ ଯଦି ଥିବ ମୁଁ ବି ଏଇଠି ଗୋଟେ କାହାକୁ ହେଇପାରେ। ଆପଣ ମାନେ ରେଡି ଥାନ୍ତୁ। ଓଡିଶାର ସୁପରଷ୍ଟାର ହଉଛନ୍ତି ଅନୁଭବ ମହାନ୍ତି। ଗୋଟିଏ ପରେ ଗୋଟିଏ ଜଣକ ପରେ ଜଣେ ଆର୍ଟିଷ୍ଟ ବାହା ହଉଛନ୍ତି, କିନ୍ତୁ ଓଡିଶା ଛାଡିଲେ କି ବାହାରେ ବାହା ହଉଛନ୍ତି, କାହିଁକି? ଇଏ ବୋଧେ ଗୋଟେ ଖୁସି, ଆଉ କଣ, ଇଏ ଗୋଟେ ଖୁସି। ଯାହା ପାଖରେ ସବୁବେଳେ ରୁହନ୍ତି, ଉଠନ୍ତି ବସନ୍ତି, କିନ୍ତୁ ସେଇମାନଙ୍କୁ ଛାଡିକି ବାହାରେ ବାହା କଣ କରିବା? ଇଏ ମୁମ୍ବାଇରେ ବାହାଘର ହେବେ? ମତେ ନାଇଁ, ମତେ ତ ମିଳିବନି, ଛାଡ, କାହିଁ ସେ କଥା କହୁଛନ୍ତି। ମତେ ମିଳିଲେ ବି ମୋର ଯିବାର ନାହିଁ। ମୋର ଭାଇ ଓଡିଆ, ନାଇଁ ମତେ ଲାଗୁଛି ପାଖାପାଖି ବୋଧେ ହବ, ମାନେ ସମାନ ଏଜ୍ ହେବେ। ତ ମାନେ ଜାଗୃତି ଆପଣଙ୍କର କଣ ହେବେ ବୋଲି ଆପଣ? ନାଇଁ ସେଇଟା ମୁଁ ପାଖକୁ ଗଲା ପରେ କହିବି, କାରଣ ଏଠି ମୁଁ କହିପାରିବିନି। କାରଣ ସିଏ କଣ ତାକୁ ମତେ ଡାକିବେ, ମୁଁ ତାକୁ କଣ ଡାକିବି, ସେ ପାଖାପାଖି ହେଲା ପରେ କହିବି ନା। ଭାଇ ବୋହୁ ହେବେ ନା ଆପଣଙ୍କ ଦେଢଶୁର ହେବେ? କଣ ଗୋଟେ ତା ଭିତରୁ କିଛି ଗୋଟେ ହେଇପାରେ, ଝିଅ କି ଦେଢଶୁର କି ଅସୁର, କୋଉଟା ତ ଗୋଟେ ହେବି। ଆଉ କଣ ନାଇଁ, କଣ କହିବେ ମ୍ୟାଡାମ? ଓଡିଶାର ସୁପରଷ୍ଟାର ହଉଛନ୍ତି ଅନୁଭବ ମହାନ୍ତି। ଗୋଟିଏ ପରେ ଗୋଟିଏ ଜଣକ ପରେ ଜଣେ ଆର୍ଟିଷ୍ଟ ବାହା ହଉଛନ୍ତି, କିନ୍ତୁ ଓଡିଶା ଛାଡିଲେ କି ବାହାରେ ବାହା ହଉଛନ୍ତି, କାହିଁକି? ଇଏ ବୋଧେ ଗୋଟେ ଖୁସି, ଆଉ କଣ, ଇଏ ଗୋଟେ ଖୁସି। ଯାହା ପାଖରେ ସବୁବେଳେ ରୁହନ୍ତି, ଉଠନ୍ତି ବସନ୍ତି, କିନ୍ତୁ ସେଇମାନଙ୍କୁ ଛାଡିକି ବାହାରେ ବାହା ହଉଛନ୍ତି। କଣ କରିବା? ଇଏ ମୁମ୍ବାଇରେ ବାହାଘର ହେବେ? ମତେ ନାଇଁ, ମତେ ତ ମିଳିବନି, ଛାଡ, କାହିଁ ସେ କଥା କହୁଛନ୍ତି। ମତେ ମିଳିଲେ ବି ମୋର ଯିବାର ନାହିଁ। ମୋର ଭାଇ ଓଡିଆ, ଆପଣଙ୍କ ଠାରୁ ଅନୁଭବ ଭାଇ ବଡ ହେବେ ନା? ନାଇଁ ମତେ ଲାଗୁଛି ପାଖାପାଖି ବୋଧେ ହବ, ମାନେ ସମାନ ଏଜ୍ ହେବେ। ତ ମାନେ ଜାଗୃତି ଆପଣଙ୍କର କଣ ହେବେ ବୋଲି ଆପଣ? ନାଇଁ ସେଇଟା ମୁଁ ପାଖକୁ ଗଲା ପରେ କହିବି, କାରଣ ଏଠି ମୁଁ କହିପାରିବିନି। କାରଣ ସିଏ କଣ ତାକୁ ମତେ ଡାକିବେ, ମୁଁ ତାକୁ କଣ ଡାକିବି, ସେ ପାଖାପାଖି ହେଲା ପରେ କହିବି ନା। ଭାଇ ବୋହୁ ହେବେ ନା ଆପଣଙ୍କ ଦେଢଶୁର ହେବେ? କଣ ଗୋଟେ ତା ଭିତରୁ କିଛି ଗୋଟେ ହେଇପାରେ, ଝିଅ କି ଦେଢଶୁର କି ଅସୁର, କୋଉଟା ତ ଗୋଟେ ହେବି। ଆଉ କଣ ନାଇଁ, କଣ କହିବେ ମ୍ୟାଡାମ? ଆଉ କିଛି କହିବାର ଅଛି?